ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଜାଣିଥିବେ ମୁଁ ହେଉଛି ପ୍ରଶାନ୍ତ। ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ, ଯାହାକି ଆପଣମାନେ ଆଜି ଜାଣିବେ ଆମ ଭାରତର ଜାତୀୟ ପତାକା ବିଷୟରେ ଇଣ୍ଟରେଷ୍ଟପୂର୍ଣ୍ଣ 20ଟି ପ୍ରଶ୍ନ। ଚାଲନ୍ତୁ ଆମେ ସମୟ ବିଳମ୍ବ ନ କରି ଟପିକ୍ ଉପରକୁ ଯିବା। ଏଠି ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଆମ ଦେଶ ଭାରତର ପତାକା ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ତିରଙ୍ଗା ପତାକା, ଯାହାକି ଭାରତର ଜାତୀୟ ପତାକା ଭାବେ ପରିଚିତ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତିରଙ୍ଗା ପତାକା କେବେ ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 22 ଜୁଲାଇ 1947 ମସିହାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଜାତୀୟ ପତାକା କେଉଁ କପଡ଼ା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସୂତା କପଡ଼ା ବା ଖଦି କପଡ଼ା। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତିରଙ୍ଗା ପତାକାର ଉଚ୍ଚତା ଓ ଲମ୍ବା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଚଉଡ଼ା ଓ ଲମ୍ବା 3 ବାଇ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପିଙ୍ଗାଳି ଭେଙ୍କୈୟା। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତିରଙ୍ଗା ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଢ଼ କମଳା ରଙ୍ଗ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତିରଙ୍ଗା ପତାକାର ମଝି ଅଂଶଟିର କେଉଁ ରଙ୍ଗ? ଏହାର ସଠିକ୍ ଉତ୍ତରଟି ହେଉଛି ଧଳା ରଙ୍ଗ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତିରଙ୍ଗା ପତାକାର ତଳ ଅଂଶଟିର କେଉଁ ରଙ୍ଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଢ଼ ସାଗୁଜିଆ ରଙ୍ଗ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ୍ରିରଙ୍ଗା ପତାକାର ମଝି ଅଂଶଟିର କେଉଁ ଚିହ୍ନ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅଶୋକ ଚକ୍ର ଚିହ୍ନ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅଶୋକ ଚକ୍ରର ରଙ୍ଗ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଢ଼ ନୀଳ ରଙ୍ଗ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅଶୋକ ଚକ୍ରରେ କେତୋଟି ଅର ସଂଯୁକ୍ତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 24ଟି ଅର। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 22 ଜୁଲାଇ 1947 ମସିହାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପତାକାର ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ସାହସ ଓ ତ୍ୟାଗର ପ୍ରତୀକ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱାସ ଓ ସମୃଦ୍ଧିର ପ୍ରତୀକ। ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପତାକାର ମଝିରେ ଥିବା ଅଶୋକ ଚକ୍ର କାହାର ପ୍ରତୀକ? ସଠିକ୍ ଉତ୍ତରଟି ହେଉଛି ଦେଶ ଅଗ୍ର ଦେଶର ଅଗ୍ରଗତି ଓ ବିଶ୍ୱ ପ୍ରେମ ରୂପେ ପ୍ରତୀକ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କେଉଁ ଚିହ୍ନ ଥିଲା? ସଠିକ୍ ଉତ୍ତରଟି ହେଉଛି ଚରକା ଚିହ୍ନ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତିରଙ୍ଗା ପତାକା ପ୍ରଥମେ କେବେ ଉତ୍ତୋଳନ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି 7 ଅଗଷ୍ଟ 1906 ମସିହାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତିରଙ୍ଗା ପତାକା ପ୍ରଥମେ କେଉଁଠାରେ ଉତ୍ତୋଳନ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି କଲିକତାର ଫରାସୀ ବାଗାନ ଠାରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଭିକାଜୀ ରୁସ୍ତମ କାମା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି। ନମସ୍କାର। ଜୟ ଜଗନ୍ନାଥ। ଜୟ ହିନ୍ଦ।